ଦେଶ ଖୁସି ମନାଉଛି ଏବଂ ରାଜ୍ୟ ଖୁସି ମନାଉଛି। ଆଉ 2024 ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଲୁ, ତାପରେ 2020-21 ଟୋକିଓରେ ଯେଉଁଟା ଅଲମ୍ପିକ୍ ହୋଇଥିଲା ସେଥିରେ ବି ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲୁ। ଆଉ ଏଇଥର ରେକର୍ଡ଼ ଭାଙ୍ଗିଲୁ ଆମେ 52 ବର୍ଷର, ଯେଉଁଟା ବ୍ୟାକ୍ ଟୁ ବ୍ୟାକ୍ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିପାରିଲୁ, ସେଇଟା ଆମ ପାଇଁ ବହୁତ ଖୁସିର କଥା। ବହୁତ ଖୁସି ଲାଗିଲା ଆଜି ଓଡ଼ିଶା ପହଞ୍ଚିକି ପ୍ରଥମେ ସିଏମ୍ ସାର୍ଙ୍କୁ ଭେଟ ହୋଇକି, ଆଉ ମୋତେ ବହୁତ ଶୁଭେଚ୍ଛା ଜଣାଇଲେ, ମୁଁ ବହୁତ ଖୁସି ହେଲି। ଆଉ ଆଗକୁ ବି ଆହୁରି ଏମିତି ମାନେ ସପୋର୍ଟ କରୁଛନ୍ତି, ଆଉ ସିଏମ୍ ସାର୍ ମୋହନ ଚରଣ ମାଝୀ ସାର୍ 4 କୋଟି ଯେଉଁ ଘୋଷଣା କରିଛନ୍ତି, ମୁଁ ବହୁତ ଖୁସି ଅଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ ଏଇଟା ବହୁତ ହେଲ୍ପଫୁଲ୍ ହେବ, କ'ଣ କି ଯେଉଁ ୟଙ୍ଗ ପିଲାମାନେ ଆସିଛନ୍ତି ଦେଖିକି ସେମାନେ ନିଶ୍ଚୟ ଆଗକୁ ଖେଳିବା ପାଇଁ ଆସିବେ, ଏବଂ ତାଙ୍କର ନିଜ ଯେଉଁ ଇଣ୍ଟରନ୍ୟାସନାଲ୍ ହଉ, ଡୋମେଷ୍ଟିକ୍ ମ୍ୟାଚ୍ ହଉ, ଏବଂ ଅଲମ୍ପିକ୍ରେ ଭାଗ ନେଇପାରିବେ। ଦେଖନ୍ତୁ, ମୁଁ ଇଣ୍ଡିଆନ୍ ଟିମ୍ର ହକି ଟିମ୍ର ଜର୍ସି ଦେଲି, ଯେଉଁଟା ମୁଁ ପିନ୍ଧିଥିଲି ମ୍ୟାଚ୍ ଖେଳୁଥିଲି, ଆଉ ସେଥିରେ ସମସ୍ତଙ୍କର ପ୍ଲେୟର୍ର ସାଇନ୍ ଥିଲା, ଆଉ ମାସ୍କଟ ମୁଁ ବି ଦେଲି। ତ ଏଇଟା ମୋ ତରଫରୁ ସାର୍ଙ୍କୁ ଗିଫ୍ଟ ଦେଲି, କ'ଣ କି ସମସ୍ତେ ଚାହାନ୍ତି କି ନିଜ ତରଫରୁ ଗୋଟେ ସାର୍ଙ୍କୁ ବି ମାନେ ଗିଫ୍ଟ ଉପହାର ଦିଆଯାଏ, ତ ସେଇଟା ମୁଁ ଆମ ଟିମ୍ ତରଫରୁ ମୁଁ ଦେଇଛି ସାର୍ଙ୍କୁ। ଦେଖନ୍ତୁ, ଯେଉଁ ପ୍ରକାର ହକି ଇଣ୍ଡିଆକୁ ସ୍ପନ୍ସର୍ କରୁଛନ୍ତି, 2036 ଯାଏ ଏକ୍ସଟେଣ୍ଡ କରିଛନ୍ତି, ସେଇଟା ବହୁତ ଖୁସିର କଥା। ଆଗକୁ ପିଲାମାନେ ଯେଉଁ ପ୍ରକାର ଫେସିଲିଟି ଏବେ ମିଳୁଛି, ସେଇ ପ୍ରକାର ପିଲାମାନଙ୍କୁ ଏବେ ଦିଆଯାଉଛି, ତ ନିଶ୍ଚୟ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭବିଷ୍ୟତ ଉଜ୍ଜଳ ଅଛି। ଦେଖନ୍ତୁ, ଏବେ ଯେଉଁ ଆମର ମ୍ୟାଚେସ୍ ଅଛି ଯେଉଁ ଆଗକୁ, ସେ ହିସାବରେ ଆମକୁ ଲକ୍ଷ୍ୟ ରଖିବାର ଅଛି, ଯେଉଁଟାକି ଏବେ ରିସେଣ୍ଟଲି ଆଗ ମାସ ନେକ୍ସଟ ମାସ ଏସିଆନ୍ ଚମ୍ପିଅନ୍ସ ଟ୍ରଫି ଅଛି ଚାଇନାରେ, ତ ତାପରେ ଯେଉଁ ମ୍ୟାଚେସ୍ ସବୁ ଅଛି ସେଇ ଆମକୁ ଧ୍ୟାନ ଦେବାର ଅଛି, ସେଇ ହିସାବରେ ପ୍ରାକ୍ଟିସ୍ କରିବାର ଅଛି। ଆଗକୁ ଆହୁରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ଅଛି, ସେଇ ହିସାବରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ସାର୍ ପଚାରିଲେ ବାହା ହେଇଛନ୍ତି କି, ପଚାରିଲେ ତାଙ୍କୁ କହିଲି କି ନାଇଁ ମୁଁ ବାହା ହେଇନି, ତ ଫ୍ୟାମିଲି କେହି ଆସିଛନ୍ତି କି କହିଲେ, ତ ଭାଇ ଷ୍ଟାନଲି ଭିକ୍ଟର ମିଂ ଆସିଛନ୍ତି, ମୋ ବ୍ରଦର ଆସିଛନ୍ତି କହିଲି, ଆଉ ମୋ ପରିବାର ଘରେ ଅଛନ୍ତି ଅପେକ୍ଷା କରିଛନ୍ତି କି ମୁଁ ଗାଁକୁ ଫେରିବି, ମାଆମାନେ ସମସ୍ତେ ୱେଟ୍ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।